ଘଟୁଛି ଦୈନିକ ସଂକ୍ରମଣ ରାଜ୍ୟ ସ୍ଥିତି ଚିନ୍ତାଜନକ ଦିନକରେ 11,108 ପଜିଟିଭ ଭୀଷଣ ବାତ୍ୟା ରୂପ ନେଇ ସ୍ଥଳଭାଗ ଛୁଇଁବ ୟାସ୍ ପବନ ବେଗ ଘଟା ପ୍ରତି 185 କିଲୋମିଟର ଏତଦ୍ୱାରା ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଚଳିତ ମାସ 25 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେଇ ଓଡ଼ିଶାର ସ୍ଥଳଭାଗ ଛୁଇଁବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଅଧିକ ପବନ ଓ ବର୍ଷାର ସମ୍ଭାବନା ରହିଛି। ଏଣୁ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ତରଫରୁ ସର୍ବସାଧାରଣଙ୍କୁ ସତର୍କ କରାଇ ଦିଆଯାଉଛି କି ସେମାନେ ସତର୍କ ହେବା ସହ ବର୍ଷା ପବନ ସମୟରେ ନିରାପଦ ଆଶ୍ରୟସ୍ଥଳ ତଥା ନିକଟସ୍ଥ ସ୍କୁଲ ଘରମାନଙ୍କରେ ଆଶ୍ରୟ ନିଅନ୍ତୁ। ଫସଲ ତଥା ଖାଦ୍ୟଶସ୍ୟକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ବର୍ଷା ପବନ ଅଧିକ ଆଶଙ୍କା ଥିବାରୁ ଖାଲୁଆ ଅଞ୍ଚଳ, କଚ୍ଚା ଓ ମାଟି ଘରେ ରହୁଥିବା ଲୋକମାନେ ନିରାପଦ ସ୍ଥାନକୁ ଚାଲିଆସିବାକୁ ଅନୁରୋଧ କରାଯାଉଛି। ତେବେ କରୋନାର ଭୟାବହତା କମିନଥିବାରୁ ସମସ୍ତେ କରୋନା ନିୟମକୁ ଅନୁପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି।